ସରକାର ସମ୍ପ୍ରତି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଇଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ଅଂଶୁଘାତ ଜନିତ ଅଘଟଣକୁ ରୋକିବା ପାଇଁ ଶ୍ରମଜୀବୀମାନଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାରେ କାମ ନ କରିବାକୁ କଡ଼ା କଟକଣା ଜାରି କରିଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏ ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଆରଡି ବିଭାଗ ଦ୍ୱାରା ଚାରିଛକ ପୁରୁଣା କଟକ NH57ରୁ ଯାଜପୁର ଗ୍ରାମର ଲକ୍ଷ୍ମୀନାଳ ଉପରେ ଏକ ବିଜୁ ସେତୁ ପ୍ରକଳ୍ପ ନିର୍ମାଣ ହେଉଛି। ଉକ୍ତ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ପେଟ ପାଇଁ ମୂଲ୍ୟ ଲାଗିଥିବା ଶ୍ରମିକଙ୍କ ସ୍ୱାର୍ଥକୁ ଅଣଦେଖା କରି ଦିନ 12:30 ସମୟରେ ସେମାନଙ୍କୁ କାର୍ଯ୍ୟରେ ଲଗାଇବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ବ୍ଲକ ସଦର ମହକୁମା ଚାରିଛକଠାରୁ ମାତ୍ର 2 କିମି ଦୂର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଖୋଲାଖୋଲି ଭାବେ ଏଭଳି କାର୍ଯ୍ୟ ଚାଲିଥିଲେ ମଧ୍ୟ ଏହି ରାସ୍ତା ଦେଇ ଯାଉଥିବା ଜିଲ୍ଲାରେ କାର୍ଯ୍ୟରତ ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତାମାନେ କିଭଳି ତାହା ଦେଖୁନାହାନ୍ତି ନା ସବୁ ଦେଖି ନ ଦେଖିଲା ଭଳି ଚାଲି ଯାଉଛନ୍ତି, ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବ୍ୟସ୍ତ ବହୁଳ ରାଜପଥ କଡ଼ରେ ସରକାରଙ୍କ ଜନକଲ୍ୟାଣକାରୀ ନିର୍ଦ୍ଦେଶନାମାକୁ ଠିକାଦାରମାନେ ଖୋଲା ଅବଜ୍ଞା କରୁଛନ୍ତି। ହେଲେ ଉପାନ୍ତ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଶ୍ରମଜୀବୀମାନେ କିଭଳି ଅବସ୍ଥାରେ କାମ କରୁଥିବେ ତାହା ସହଜରେ ଅନୁମାନ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।